ଏଇଠି ଭଲ ଲାଗୁନି? କେତେ ପାଣି ଦେଖିଲୁ, ଗନ୍ଧିଆ ପାଣି। ପେଡାଲ ଗୁଡା ପେଡାଲ ବାଲା କଣ ମନ ଇଚ୍ଛା ଯୁଆଡେ ତ ବୁଲି ପାରିବ ନା ନାହିଁ, ତାର ଲିମିଟ କିଛି ଅଛି? ପେଡାଲ ବାଲା ପେଡାଲ ବାଲା ପେଡାଲ ମାରି ମାରି ଗୋଡ ବନ୍ଧ କରିଛି। ଦେଖରେ ଏଇଟା ତ ଅଧିକା ଭଲ ସ୍ପିଡ଼ ହେଇଗଲା। ନାଇଁ ରେ, ଖଡ଼ଗପୁରରେ ଯୋଉ ଯାଇଥିଲେ ପେଡାଲ ମାରି ମାରି ସବୁ ବିନ୍ଧିଲା।